ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ଅଣ୍ଡା ବୋଳା ନିକଟରେ ଅଣ୍ଡଳବା ନିକଟରେ ପ୍ରଣବଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ସୂଚନା ପ୍ରଣବଙ୍କ ଗାଡ଼ିକୁ ସ୍ଥାନୀୟ ଲୋକେ ଅଣ୍ଡା ଫିଙ୍ଗିଥିବା ସୂଚନା ମିଳିଛି। ପ୍ରଣବ ବଳବନ୍ତରାୟ ଯାହା କୁହାଯାଏ କି ବିଜେଡ଼ି ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା, ତେବେ ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରାଯାଇଥିବା ଯାହା ସୂଚନା ରହିଛି। ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିବା ଯାହା ସୂଚନା ରହିଛି। ଅଣ୍ଡଳବା ନିକଟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯାଇଛି। ଦିବ୍ୟ ରହିଛନ୍ତି ଦିବ୍ୟ, ପ୍ରଣବଙ୍କ ଗାଡ଼ିକୁ ପ୍ରଣବ ବଳବନ୍ତରାୟ ଯୋଉ କୁହାଯାଏ କି ଇଏ ହେଉଛି ବିଜେଡ଼ି ରାଜନୀତିର ଗୋଟେ ଏମିତି ନା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ମାନେ ଏମିତି ସିଚୁଏସନ୍ ରହିଛି କି ଲୋକ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଛନ୍ତି, କ'ଣ କାରଣ, କାହିଁକି ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଛନ୍ତି ଲୋକେ? ଦେଖନ୍ତୁ, ଯାଜପୁର ଧର୍ମଶାଳାରୁ ଯୋଉ ଭିଜୁଆଲ ଆସୁଛି, ଯୋଉ ଭିଜୁଆଲ ଆସି ପହଞ୍ଚିଛି, ଯଦିଓ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନାହିଁ କାହିଁକି ଯିଏ ପୂର୍ବତନ ବିଧାୟକ ରହିଥିଲେ ତାଙ୍କ ଗାଡ଼ିକୁ କାହିଁକି ଅଣ୍ଡା ହେଇଛି, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାରଣ ଯଦି ଜଣାପଡ଼ୁନାହିଁ, କିନ୍ତୁ ଯୋଉ ଭିଜୁଆଲ ଆସିଛି ସେଥିରୁ ଏକଥା ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାର ଯାଉଛନ୍ତି ତାଙ୍କ ଗାଡ଼ିକୁ ସ୍ଥାନୀୟ ଲୋକେ ଅଣ୍ଡା ବସ୍ତା ଏବଂ ଏକ ତାହା ବଢୁଥିଲା ଏବଂ ସେତେବେଳେ ସେ ଦେଖିଥିଲେ ଯେ ଯାଉଛନ୍ତି ତତ୍କାଳୀନ ବିଧାୟକ ବା ପୂର୍ବତନ ବିଧାୟକ ଯାଉଛନ୍ତି ବାଟ ଦେଇ, ତ ସେ ତାଙ୍କୁ ଅଣ୍ଡାମାଡ଼ କରିଥିବା ଯାହା ପ୍ରାଥମିକ ବା ପ୍ରାରମ୍ଭିକ ସୂଚନା ଆସୁଛି ଏବଂ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ପାରେ କଥା କରାଯାଏ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଭିଜୁଆଲ ଆସୁଛି ଏସପିସିପି ଭିଜୁଆଲ ଅଗଷ୍ଟ ମାଧ୍ୟମରେ ଦର୍ଶକବନ୍ଧୁ ଦେଖୁଥିବେ ଯେ କିଭଳି ଭାବରେ ଯେତେବେଳେ ପୁଞ୍ଜିଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରେ ତାର ଇଏ ହଉଛି ପ୍ରତିଫଳନ, ଯେତେବେଳେ ଯୋଉମାନେ ଜନପ୍ରତିନିଧି ରହିଛନ୍ତି ଲୋକଙ୍କ ସମସ୍ୟା ଗୁରୁତ୍ୱ ନ ଦିଅନ୍ତି, ଲୋକଙ୍କ ସମସ୍ୟା ସମାଧାନ ନ କରନ୍ତି, ତାର କିଭଳି ପ୍ରତିଫଳନ ଘଟେ ସମାଜରେ, କିଭଳି ଲୋକେ ସିଧାସଳଖ ଜନପ୍ରତିନିଧି ବିରୋଧ କରନ୍ତି, ଏ ହଉଛି ତାର ଗୋଟିଏ ବଡ ଉଦାହରଣ ବା ବଡ଼ ଦୃଶ୍ୟ ବୋଲି ଆମେ କହିପାରିବା। ଯେଉଁ ଦୃଶ୍ୟ ଆଜି ଧର୍ମଶାଳାରୁ ଆସୁଛି, ଧର୍ମଶାଳାର ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଯାଉଛନ୍ତି, ଯିବା ସମୟରେ ତାଙ୍କୁ ଅଣ୍ଡାମାଡ଼ କରାହଉଛି, ସ୍ଥାନୀୟ ଲୋକ ଅଣ୍ଡାମାଡ଼ କରୁଥିବାର ଯାହା ଦୃଶ୍ୟ ରହିଛି, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି, କାହିଁକି ତାଙ୍କୁ ଅଣ୍ଡାମାଡ଼ କରାଗଲା, ଏହା ପଛରେ କାରଣ କ'ଣ, କିନ୍ତୁ ତାଙ୍କର ଏଭଳି ଅସନ୍ତୋଷ ଥିଲା ସ୍ଥାନୀୟ ଲୋକଙ୍କର, କିମ୍ବା ରାଜନୈତିକ ଉଦ୍ଦେଶ୍ୟ କ'ଣ ରହିଛି କି ଏ ନେଇ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ ନୀଳିମା। କାରଣ ଦେଖନ୍ତୁ ଦୀପ, ଯଦି ଆମେ କହିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ରାଜ୍ୟ ରାଜନୀତିରେ ବେଶ ଦବଦବା ରହିଥିଲା, ଏମିତି ଗୋଟେ ସମୟ ମଧ୍ୟ ରହିଥିଲା କି ଯାଜପୁର ରାଜନୀତିରେ ରାଜନୀତିରେ ଯେଉଁ ପତ୍ର ଯାହା କୁହାଯାଏ ଗଛ ପତ୍ର ବି ହୋଇନଥିଲା ତାଙ୍କ ନିର୍ଦ୍ଦେଶରେ, କିନ୍ତୁ ବର୍ତ୍ତମାନ ଇଏ ହେଉଛି ଯେଉଁ ଲୋକଙ୍କ ଅଣ୍ଡା ମାଡ଼ ହେଇଥିବା ଆମେ କହିପାରିବେ, ଯେମିତି ଆପଣ କହୁଥିଲେ କି ହେଉଛି ପୁଞ୍ଜିଭୂତ ଅସନ୍ତୋଷ କି ଯେଉଁ ଭୟ ଦେଖି ରଖିଥିଲେ ଲୋକଙ୍କୁ, ଏବେ କିନ୍ତୁ ତା ପରିସ୍ଥିତି ବଦଳିଛି, ସମୟ ବଦଳିଛି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଦୁଇଟି ଦିଗ ଥାଇପାରେ, ଗୋଟିଏ କଥା ହେଉଛି ଯେ ଯେତେବେଳେ ସେ ଲଗାତାର ଭାବରେ ଲୋକଙ୍କୁ ଚାପଗ୍ରସ୍ତ କରି ରଖିଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ସେ ଅଞ୍ଚଳରେ ବଢୁଥିଲା ଏବଂ ବିଶେଷ କରି ଯେଉଁମାନେ ବିଜେଡି କର୍ମୀ ସେମାନେ ମାଲେମାଲ ହଉଥିଲେ, ସ୍ଥାନୀୟ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ ସେମାନଙ୍କର କୌଣସି ଜୀବନଶୈଳୀ ପରିବର୍ତ୍ତନ ଆସୁନଥିଲା, ଏ ଅଭିଯୋଗ ହେଉଥିଲା, ବିଶେଷ କରି ବିଭିନ୍ନ ଖଣି ଦୁର୍ନୀତି ପ୍ରସଙ୍ଗ ରହିଥିଲା, ଖଣି ଖାଦା ଲୁଟ୍ ହେଉଥିଲା ତତ୍କାଳୀନ ବିଧାୟକ ବା ପୂର୍ବତନ ବିଧାୟକଙ୍କ ସାମ୍ନାରେ, ତାକୁ ନେଇକରି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା, ତାର ପ୍ରତିଫଳନ ହୋଇଥାଇପାରେ, କିମ୍ବା ସେଠି ପ୍ରତିପକ୍ଷ ବିଧାୟକ ମଧ୍ୟ ବହୁତ ତାଙ୍କର ରହିଛି ଦବଦବା ରହିଛି, ମେବି ତାଙ୍କର ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଯୋଉ ଦେଖିବାକୁ ମିଳିଛି କି ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ ଯିଏ ରହିଥିଲେ, ଯଦି ଆମେ କହିବା ଧର୍ମଶାଳା ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, ୟୁଜ୍ ଯାହା କୁହାଯାଉଛି କି ଲୋକଙ୍କର ହେଉଛି ପୁଞ୍ଜିଭୂତ ଅସନ୍ତୋଷ ଯାହା ଆଜି ପ୍ରତିଫଳିତ ହେଇଥିବା ନଜର ଆସିଛି, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।